ছাত্রবন্ধু এই নূতন শিক্ষণ কার্যক্রম স্বাগত জনাওছি মু অধ্যাপক শ্রীযুক্ত বিকাশ রঞ্জন রণা আমি আজ নূতন অধ্যায়ে শিক্ষণ করা ভারত ইতিহাস উপাদান তাহার সাহিত্যিক উপাদান আমি গত অধ্যায়ে গুড়ি আলোচনা করে এর বিষয়বস্তু এবং মল্টিপুল চয়েস কোশ্চেন ভারত ইতিহাস উপাদান যে প্রত্নতাৎক উপাদান আমি গত অধ্যায়ের আলোচনা সারিছি যদি তাকে দেখি না তবে ডিসক্রিপশন বক্স কু যাই লিঙ্ক দিয়ে যাই দেখি দেখিপারে আজ আমি আলোচনা করা ভারত ইতিহাসর উপাদান অন্তর্গত সাহিত্যিক আমি মল্টিপুল চয়েস কোশ্চেন আলোচনা রাখবা প্রথম প্রশ্ন হচ্ছে বেদর সংখ্যা কেতে অনেক সময় এই প্রশ্ন আসুছে পিলা মানি বেদর সংখ্যা কে ବେଦ ହେଉଛି ସର୍ବପ୍ରାଚୀନ ଗ୍ରନ୍ଥ ଭାରତବର୍ଷର ଯାହା ସଂସ୍କୃତରେ ଲିପିବଦ୍ଧ ସଂସ୍କୃତ ଭାଷାରେ ଏହା ଚାରି ପ୍ରକାର ଋଗ ଶାମ ଯଜୁ ଏବଂ ଅଥର୍ବ ତେଣୁ ବେଦର ସଂଖ୍ୟା କେତେ ବେଦର ସଂଖ୍ୟା ହେଉଛି ଚାରି କେଉଁ ବେଦ ସର୍ବପ୍ରାଚୀନ କେଉଁ ବେଦ ସର୍ବପ୍ରାଚୀନ ବେଦମାନଙ୍କ ମଧ୍ୟରେ କେଉଁ ବେଦ ସବୁଠାରୁ ଅତ୍ୟନ୍ତ ପ୍ରାଚୀନ ସର୍ବପ୍ରାଚୀନ ଅଟେ ତାହା ହେଉଛି ଋଗ୍ବେଦ ବେଦ କେଉଁ ଭାଷାରେ ଲିଖିତ ବେଦ ସଂସ୍କୃତ ଭାଷାରେ ଲିଖିତ ବେଦ କେଉଁ ଭାଷାରେ ଲିଖିତ ସଂସ୍କୃତ ଭାଷାରେ ଲିଖିତ ବେଦାଙ୍ଗ ଗୁଡ଼ିକର ସଂଖ୍ୟା କେତେ ବେଦାଙ୍ଗ ଛଅଟି ସଂଖ୍ୟା ରହିଛି ବେଦର ଅଙ୍ଗ ସଂଖ୍ୟା କେତେ ବେଦାଙ୍ଗ କେତୋଟି ଛଅଟି ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ଏବଂ ଜ୍ୟୋତିଷ ଏହିଭଳି ଭାବରେ ବେଦାଙ୍କ ଛଅ ପ୍ରକାର ପରବର୍ତ୍ତୀ ପ୍ରଶ୍ନକୁ ଯିବା କେଉଁ ଆଧ୍ୟାତ୍ମିକ ଗ୍ରନ୍ଥରୁ ଦର୍ଶନ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ ଉପନିଷଦ୍ ଏହା ମଧ୍ୟ ବୈଦିକ ସାହିତ୍ୟର ଏକ ପ୍ରମୁଖ ଗ୍ରନ୍ଥ ସମୂହ ଉପନିଷଦ୍ ଯେଉଁଠାରୁ କି ଆଧ୍ୟାତ୍ମିକ ତଥ୍ୟ ଏବଂ ଦର୍ଶନ ଉପରେ ଆଲୋଚନା ହୋଇଥାଏ ବୈଦିକ ସାହିତ୍ୟର କେତୋଟି ସୂତ୍ର ରହିଛି ବୈଦିକ ସାହିତ୍ୟର ତିନୋଟି ସୂତ୍ର ରହିଛି କେତୋଟି ସୂତ୍ର ତିନୋଟି ସୂତ୍ର ଧର୍ମସୂତ୍ର ଗୃହ୍ୟସୂତ୍ର ଏବଂ ଶୂଲ୍ୟସୂତ୍ର ଏହିଭଳି ଭାବରେ ବୈଦିକ ଗ୍ରନ୍ଥରେ ତିନୋଟି ସୂତ୍ର ରହିଛି ଏହାପରେ ପରବର୍ତ୍ତୀ ପ୍ରଶ୍ନ ପ୍ରାଚୀନତମ ପୁରାଣର ନାମ କ'ଣ ଉତ୍ତର ହେଉଛି ମତ୍ସ୍ୟ ପୁରାଣ ଯେଉଁ ପୁରାଣରେ ଅଠରଟି ପୁରାଣ ଅଛି ଅଷ୍ଟାଦଶ ପୁରାଣ ସେହି ଅଠର କୋଟି ପୁରାଣ ମଧ୍ୟରୁ ମତ୍ସ୍ୟ ପୁରାଣ ହେଉଛି ସର୍ବପ୍ରାଚୀନ ପୁରାଣର ସଂଖ୍ୟା କେତେ ଆମକୁ କହିସାରିଛି ପୁରାଣର ସଂଖ୍ୟା ହେଉଛି ଅଠର ପୁରାଣର ସଂଖ୍ୟା ହେଉଛି ଅଠର ପରବର୍ତ୍ତୀ ପ୍ରଶ୍ନ କେଉଁ ପୁରାଣରେ ସାତବାହନ ବଂଶର ବିବରଣୀ ବର୍ଣ୍ଣିତ ହୋଇଛି କେଉଁ ପୁରାଣରେ ସାତବାହନ ବଂଶର ବିବରଣୀ ସାତବାହନ ବଂଶ ଯେଉଁ ଗୌତମୀ ପୁତ୍ର ସାତକର୍ଣ୍ଣୀ ଯେଉଁ ପ୍ରଖ୍ୟାତ ରାଜା ଥିଲେ ସେ ହେଉଛି ସାତବାହନ ବଂଶ ତାହେଲେ କେଉଁ ପୁରାଣରେ ଅଛି ଏହା ହେଉଛି ମତ୍ସ୍ୟ ପୁରାଣରେ ରହିଛି କେଉଁ ପୁରାଣ ମତ୍ସ୍ୟ ପୁରାଣରେ କେଉଁ ପୁରାଣରେ ମୌର୍ଯ୍ୟ ଏବଂ ଗୁପ୍ତବଂଶ ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳେ ମୌର୍ଯ୍ୟ ଏବଂ ଗୁପ୍ତବଂଶ ତାହେଲେ ଏହା ହେଉଛି ବିଷ୍ଣୁ ପୁରାଣରେ ବିଷ୍ଣୁ ପୁରାଣରେ ମୌର୍ଯ୍ୟ ଏବଂ ଗୁପ୍ତବଂଶର ବର୍ଣ୍ଣନା ଦେଖିବାକୁ ମିଳିଥାଏ କେଉଁ ପୁରାଣରେ ଶୃଙ୍ଗ ଏବଂ ଗୁପ୍ତବଂଶ ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳେ ଉତ୍ତର ହେଉଛି ବାୟୁ ପୁରାଣ বা পুরাণরে এই শুঙ্গ এবং গুপ্ত গুপ্তবংশ বিষয় বর্ণনা দেখা পরবর্তী প্রশ্ন কু যা যে বৌদ্ধ ধর্মগ্রন্থর নাম বৌদ্ধ ধর্মগ্রন্থর নাম হচ্ছে ত্রিপিটক ত্রিপিটক কহবার তাৎপর্য হচ্ছে এনিগোটি গ্রন্থর তিনিগোটি বিভাগর সমন্বয় তে কুয়া যায়্রিপিটক সূত্রপিটক বিনয় পিটক ଏବଂ ଅଭିଧର୍ମ ପିଟକ ଏହିଭଳି ଭାବରେ ତିନି କୋଟି ପିଟକ ତିନି କୋଟି ଖଣ୍ଡର ମିଶ୍ରଣ ହେତୁ ଏହାକୁ କୁହାଯାଏ ତ୍ରିପିଟକ ପରବର୍ତ୍ତୀ ପ୍ରଶ୍ନକୁ ଯିବା କେଉଁ ଗ୍ରନ୍ଥ ଷଷ୍ଠ ଶତାବ୍ଦୀର ଜନପଦ ବିଷୟରେ ଧାରଣା ଦେଇଥାଏ ଯେଉଁ ଜନପଦ ଗୁଡ଼ିକ ଥିଲା ଷଷ୍ଠ ଶତାବ୍ଦୀରେ ସେହି ଜନପଦ ଗୁଡ଼ିକ ବିଷୟରେ କେଉଁ ଗ୍ରନ୍ଥ ସୂଚନା ଦେଇଥାଏ ଅଙ୍ଗୁତର ନିଳାାୟ ଏହାକୁ ଅଙ୍ଗୁତ୍ତର ନିକାୟ ମଧ୍ୟ କୁହାଯାଉଛି ଅଙ୍ଗୁତ୍ତର ନିକାୟ ଅଙ୍ଗୁତ୍ତର ନିକାୟ ଯେଉଁ ଜନପଦ ଥିଲା ସେ ଜନପଦ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରିଥାଏ ଜୈନ ଧର୍ମଗ୍ରନ୍ଥର ନାମ କ'ଣ ଜୈନ ଧର୍ମର ଜୈନ ଧର୍ମର ଧର୍ମଗ୍ରନ୍ଥ ହେଉଛି ଅଙ୍ଗ ଉପାଙ୍ଗ ଏବଂ ସୂତ୍ର ଅଙ୍ଗ ଉପାଙ୍ଗ ଏବଂ ସୂତ୍ର କହୁଛନ୍ତି କଳ୍ପସୂତ୍ର ମଧ୍ୟ ଏହାକୁ କୁହାଯାଏ

ଉତ୍ତର ହେଉଛି ବାଣଭଟ୍ଟ ଯେଉଁ ହର୍ଷଚରିତ ମହାକାବ୍ୟ ରହିଛି ଏଥିରେ ହର୍ଷବର୍ଦ୍ଧନଙ୍କର ଜୀବନୀ ରହିଛି ଏହାକୁ ରଚନା କରିଛନ୍ତି ମହାକବି ବାଣଭଟ୍ଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ ବିଲଣଣ କ'ଣ ରଚନା କରିଥିଲେ ବିଲଣଣ କ'ଣ ରଚନା କରିଥିଲେ ବିଲଣ ରାଜତରଙ୍ଗିଣୀ ନାମକ ଗ୍ରନ୍ଥ ରାଜତରଙ୍ଗିଣୀ ନାମକ ଗ୍ରନ୍ଥ ରଚନା କରିଥିଲେ ଯେଉଁ ଗ୍ରନ୍ଥରେ କାଶ୍ମୀର ଅର୍ଥାତ୍ କାଶ୍ମୀରର ରାଜବଂଶର ବର୍ଣ୍ଣନା ଦେଖିବାକୁ ମିଳିଥାଏ ଏହା ଭାରତ ଇତିହାସର ଏକ ପ୍ରାମାଣିକ ଗ୍ରନ୍ଥ ଅଟେ ଯାହାକୁ ଆଧାର କରି ଭାରତୀୟ ଇତିହାସ ଲେଖିବାରେ ଯଥେଷ୍ଟ ସହାୟକ ହୋଇଥାଏ ଏହାପରେ ପ୍ରଶ୍ନ ରହିଛି କୁମାରପାଳର ରଚୟିତା କିଏ କୁମାରପାଳର ରଚୟିତା ଜୟସିଂହ ପରବର୍ତ୍ତୀ ପ୍ରଶ୍ନ ରାମଚରିତ୍ର ରଚୟିତା କିଏ ରାମଚରିତର ରଚୟତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ ସନ୍ଧ୍ୟାକର ନନ୍ଦୀ ରାମଚରିତ୍ର ରଚୟିତା ପରବର୍ତ୍ତୀ ପ୍ରଶ୍ନରେ ପୃଥ୍ୱୀରାଜ ରାସୋ ପୃଥ୍ୱୀରାଜ ରାସୋ ଏହି ଗ୍ରନ୍ଥର ରଚୟିତା କିଏ ଥିଲେ ଏହାର ଉତ୍ତର ହେଉଛି ଚାନ୍ଦ ବରଦାଇ ଚାନ୍ଦ ବରଦାଇ ଏହାକୁ ରଚନା କରିଥିଲେ ପରବର୍ତ୍ତୀ ପ୍ରଶ୍ନରେ ମୁଦ୍ରାରାକ୍ଷସ ରଚନା କରିଥିଲେ କିଏ ମୁଦ୍ରା ରାକ୍ଷସ ଏକ ନାଟକ ଏହି ନାଟକକୁ କିଏ ରଚନା କରିଥିଲେ ଏହାର ଉତ୍ତର ହେଉଛି ବିଶାଖା ଦତ୍ତ ଏଇ ମୁଦ୍ରାରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟର ତାହେଲେ ଧନନନ୍ଦ ଏବଂ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତତ୍କାଳୀନ ସମାଜର ଏକ ସୁନ୍ଦର ଚିତ୍ର ଏଠାରେ ରହିଛି ମୁଦ୍ରାରାକ୍ଷସ ନାଟକରେ ଦେବୀ ଚନ୍ଦ୍ରଗୁପ୍ତ ନାଟକର ରଚୟିତା କିଏ ଏହାର ରଚୟିତା ମଧ୍ୟ ବିଶାଖା ଦତ୍ତ ବିଶାଖା ଦତ୍ତ ଦେବୀ ଚନ୍ଦ୍ରଗୁପ୍ତ ରଚନା କରିଥିଲେ ଏହା ମଧ୍ୟ ଏକ ନାଟକ ଗୌଡ଼ବହ ଏହି ଗ୍ରନ୍ଥର ରଚୟତା କିଏ ଗୌଡ଼ବହ ଏହାର ଉତ୍ତର ହେଉଛି ବାକ୍ପତି ବାକ୍ପତି ବାଗପତି ହେଉଛନ୍ତି ଗୌଡ଼ବହ ଏହାର ରଚୟିତା କେଉଁ ବେଦରୁ ସୁଦାସ ତଥା ଅନ୍ୟ ଦଶ ଜଣ ରାଜାଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ତାହାର ଦେଖିବାକୁ ମିଳେ ତାହାର ବିବରଣୀ ସୁଦାସଙ୍କ ସହିତ ଦଶ ଜଣ ରାଜା ଯୁଦ୍ଧ କରିବାର ବିବରଣୀ କେଉଁଠାରେ ଦେଖିବାକୁ ମିଳେ ଋଗବେଦରେ ଋଗ୍ବେଦରେ ଦେଖିବାକୁ ମିଳିଥାଏ ଏହା ହେଉଛି ପିଲାମାନେ ଯେହେତୁ ଭାରତ ବର୍ଷରେ ସେମିତି ପ୍ରାମାଣିକ ଗ୍ରନ୍ଥ ନାହିଁ ଯେଉଁ ରାଜା ମହାରାଜାମାନେ ଶାସନ କରୁଥିଲେ ତାଙ୍କ ସଭା କବି ଭାବରେ ଯେଉଁ ବିଦ୍ୱାନ ଗଣ ସଭା ମଣ୍ଡନ କରୁଥିଲେ ତାଙ୍କର ଲେଖନୀ ମୁଣରେ ଯେଉଁ କାବ୍ୟଗୁଡ଼ିକ ଫୁଟି ଉଠିଛି ତାକୁ ଆଧାର କରି ତତ୍କାଳୀନ ସମାଜର ରାଜନୀତି ଧର୍ମନୀତି ତଥା ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ଜଣାପଡ଼େ ଏହା ହେଉଛି ସାହିତ୍ୟିକ ଉପାଦାନ ପିଲାମାନେ ଏହାକୁ ଭଲ ଭାବରେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ସହାୟକ ହେବ ତେଣୁ ଆଜିର ଅଧ୍ୟାୟ ଏତିକି ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ ଧନ୍ୟବାଦ